ଭଦ୍ରକରେ ପିଜୁଳି ଚାଷ କରି ସଫଳ ହୋଇଛନ୍ତି ଯାଜପୁର ଚାଷୀ। ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବ ଚାଷୀ ବିଶ୍ୱଭୂଷଣ ନାୟକ। ଉଚ୍ଚ ଶିକ୍ଷିତ ଯୁବକ ହେଲେ ମଧ୍ୟ ଚାକିରି ପଛରେ ନ ଧାଇ 300 ଗଛର ପିଜୁଳି ଫାର୍ମ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଶ୍ୱଶୁରଙ୍କଠାରୁ ପିଜୁଳି ଚାଷ କରିବାକୁ ମନ ବଢ଼ାଇଥିଲେ ଜୋଇ ବିଶ୍ୱଭୂଷଣ। ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ କିଛି ଲୋକଙ୍କୁ ନିଯୁକ୍ତି ଦେଇ ସେ ଏବେ ଚର୍ଚ୍ଚାରେ। ଆଜିର ଯୁବପିଢ଼ି ଚାଷ କରିବାକୁ ମନ ବଳାଉନଥିବା ବେଳେ ବିଶ୍ୱଭୂଷଣ ଯାଜପୁରରୁ ଆସି ଭଦ୍ରକରେ ପିଜୁଳି ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ମୋ ନାଁ ବିଶ୍ୱଭୂଷଣ ନାୟକ, ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତରେ। ଆମର ଗତ 5 ବର୍ଷ ହେଲାଣି ମୁଁ ଚାଷ କାମ ଷ୍ଟାର୍ଟ କଲିଣି। ଏଇ ବର୍ଷ ଆମେ ଫାଷ୍ଟ ବିକ୍ରି ଆରମ୍ଭ କରୁଛୁ ଆଉ ଭଲ ବିକ୍ରି ବି ହେଇଛି ଏଥର। ପ୍ରଥମ ବର୍ଷ 4-5 ଲକ୍ଷ ଟଙ୍କା ଆମେ ଏ ବର୍ଷ ଆଦାୟ କରୁଛୁ ବିଲରୁ। ଆମେ ପାଖାପାଖି 1000 ଗଛରୁ ଆମେ ଷ୍ଟାର୍ଟ କରୁଛୁ ଲଗେଇବା। ଜିନିଷ ଆମ ଏପଟରେ ସେମିତି ପିଜୁଳି ବଗିଚା ଆଖପାଖରେ କେଉଁଠି ନାହିଁ। ଆମେ ଦେଖିଲୁ ଯଦି ପିଜୁଳି ଚାଷ କରୁଛୁ ଆମର କମ୍ପିଟେଟିଭ କେହି ରହିବେନି, ଆମେ ଯେଉଁଟା ରେଟ୍ ଫାଇନାଲ୍ କରିବୁ ଆମେ ବି ସେଇଥିରେ ବିକ୍ରି କରିପାରିବୁ। ଆଉ ଆମ ପିଜୁଳି ଭଲ ଟେଷ୍ଟ ଅଛି, ଚାଲାଣ ପିଜୁଳି ଠାରୁ ଆମ ପିଜୁଳି ଭଲ ରେଟ୍ ରହିବ, ବେପାରୀ ଭଲ ହେବ, ଆମେ ସେଇ ଉଦ୍ଦେଶ୍ୟ ରଖିକି କରିଛୁ ଆଉ। ମୋର ମିସେସ୍ଙ୍କର ବାପାଙ୍କର ଗୋଟେ ଫାର୍ମ ଥିଲା, ଛୋଟ ଫାର୍ମଟେ। ଆମେ ମୋ ମ୍ୟାରେଜ୍ ପରେ ମୁଁ ସେଇଟା ଦେଖିଲି, ଇଣ୍ଟରେଷ୍ଟ ହେଲା, ତାଙ୍କ ପରାମର୍ଶ କ୍ରମେ ଚାଷ ଆରମ୍ଭ କଲି ଆଉ। ଚାରା ଏସବୁ ଆସିଥିଲା ଆପଣଙ୍କର କଲିକତାରୁ, ଆମର ଚାରା ଆସିଥିଲା କଲିକତାରୁ ଆସିକି ତ ଆଗେ ଲଗା ହେଇଛି ଆଉ। ଘରେ ସମସ୍ତେ କରନ୍ତି, ଭାଇ ବାପା ମିଶେଇ ସମସ୍ତେ କରନ୍ତି। ଶ୍ୱଶୁରଙ୍କର ମୁଖ୍ୟ ଭୂମିକା ଅଛି, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ ତଟରେ ଅବସ୍ଥିତ ସୋଳମ୍ପୁର ପଞ୍ଚାୟତ ଅଧୀନ ଦାଣ୍ଡକୂଳ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 4 ଏକର ଜମିରେ ଲଗାଇଛନ୍ତି 1000 ଗଛର ପିଜୁଳି ଫାର୍ମ। ଆଜକୁ 4 ବର୍ଷ ଧରି ଏହି ଚାଷ କରି ବିଶ୍ୱଭୂଷଣ ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ବିଶ୍ୱଭୂଷଣ ନାୟକଙ୍କ ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ସେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳର କିଛି ଚାଷୀଙ୍କଠାରୁ ଜମି ଭାଗ ବଖରାକୁ ଆଣି ଏହି ପିଜୁଳି ଫାର୍ମ ସୃଷ୍ଟି କରିଥିଲେ, ଯାହା ପାଇଁ ସେ ଏବେ ସାଜିଛନ୍ତି ଜଣେ ସଫଳ ଚାଷୀ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।